ତଥ୍ୟକୁ ଏକତ୍ର କରିବା ଏବଂ ଦର୍ଶାଇବା ମୋ ପାଖରେ ଦଶଟି ଗୋଲି ଅଛି କେଉଁ ରଙ୍ଗର କେତୋଟି ଗୋଲି ଅଛି ତାହା ଜାଣିବାକୁ ଚେଷ୍ଟା କରୁଛି ଚାଲ ଏହା ଜାଣିବାକୁ ସହଜ ଉପାୟ ଶିଖେଇବି ଶିଖାଅ ଆଜି ଆମେ ଏହି ଭିଡ଼ିଓରେ ତଥ୍ୟ ଡେଟାକୁ ଜାଣିବାକୁ ଚେଷ୍ଟା କରି ତାଲିକା ଟେବୁଲ ପୂରଣ କରିବା ଶିଖିବା ବବ୍ଲି ତୋତେ ସର୍ବପ୍ରଥମେ ଏକାପରି ରଙ୍ଗର ଗୋଷ୍ଠୀ ତିଆରି କରିବାକୁ ହେବ ନାଲି ରଙ୍ଗର ଗୋଲିଗୁଡ଼ିକର ଏକ ଗୋଷ୍ଠୀ ହଳଦିଆ ରଙ୍ଗର ଦ୍ୱିତୀୟ ଗୋଷ୍ଠୀ ସବୁଜ ରଙ୍ଗର ଗୋଲିଗୁଡ଼ିକର ତୃତୀୟ ଗୋଷ୍ଠୀ ଏବେ କାଗଜ ଉପରେ ଏପରି ତାଲିକା ଟେବୁଲ ତିଆରି କର ପୁଣି ଏବେ ଗୋଲିଗୁଡ଼ିକର ରଙ୍ଗର ସ୍ତମ୍ଭରେ ଗୋଲିଗୁଡ଼ିକର ନାମ ନାଲି ହଳଦିଆ ଏବଂ ସବୁଜ ଲେଖିବାକୁ ହେବ ଆଗକୁ କ'ଣ କରିବା ବର୍ତ୍ତମାନ ତିଆରି ହୋଇଥିବା ଗୋଲିଗୁଡ଼ିକୁ ଗୋଷ୍ଠୀରେ ରଖାଯାଇଥିବା ଗୋଲିଗୁଡ଼ିକୁ ଗଣିବାକୁ ହେବ ଏଠାରେ ପ୍ରଥମ ଗୋଷ୍ଠୀରେ ଏକ ଦୁଇ ଏବଂ ତିନୋଟି ନାଲି ଗୋଲି ଅଛି একে এবং একে দুইটি হলদিয়া দুই অন চার এবং পাঁচটি সবুজ আছে বর্তমান এই তালিকা সংখ্যাগুড়ি হব। হ্যাঁ তেবে বর্তমান আমি তালিকার করে সংখ্যার স্তম্ভরে নালি রঙর সম্মুখে

ବଣ୍ଟି ଏପରି ତ ମୁଁ ମୋ ପାଖରେ କେତେ ରବର୍ ପେନ୍ସିଲ୍ ସାର୍ପନର୍ ଏବଂ ସ୍କେଲ୍ ଅଛି ସେଗୁଡ଼ିକୁ ସହଜରେ ଜାଣିପାରିବି ହଁ ଚାଲ ବର୍ତ୍ତମାନ ମୁଁ ତୋତେ ତଥ୍ୟକୁ ଜାଣି ତାଲିକା ପୂରଣର ଆଉ ଏକ ଉପାୟ ଶିଖଉଛି ନିଶ୍ଚୟ ଏମିତିରେ ତୋତେ ଯେଉଁ ବସ୍ତୁଗୁଡ଼ିକର ତଥ୍ୟ ଜାଣିବାକୁ ହେବ ସେଗୁଡ଼ିକର ଗୋଷ୍ଠୀ ତିଆରି କରିବାକୁ ହେବ ମୋ ପାଖରେ ସାତଟି ପେନ୍ସିଲ୍ ପାଞ୍ଚଟି ରବର ଚାରୋଟି ସାର୍ପନର୍ ଏବଂ ଦୁଇଟି ସ୍କେଲ୍ ଅଛି ବର୍ତ୍ତମାନ ତାଲିକା ମଧ୍ୟ ସେହିପରି ତିଆରି କରିବାକୁ ହେବ ଠିକ ଅଛି ଏଇ ତିଆରି କରିଦେଲି ତାଲିକା ପ୍ରଥମ ସ୍ତମ୍ଭରେ ବସ୍ତୁଗୁଡ଼ିକର ନାମ ଲେଖିଛି ଏବଂ ଦ୍ୱିତୀୟ ସ୍ତମ୍ଭରେ ବସ୍ତୁଗୁଡ଼ିକର ସଂଖ୍ୟା ଲେଖିଛି ବର୍ତ୍ତମାନ ବସ୍ତୁଗୁଡ଼ିକର ନାମର ସ୍ତମ୍ଭରେ କେଉଁ ବସ୍ତୁଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଲେଖ वस्तुगुडिक नाम र स्तम्भले पेनस रबर सर्पनर ए स्के लेखिल बर्तमा वर्तमा वस्तुगुडिकर संख्यार स्तम्भले जो जे वस्तुगुडि जेतिकि सङ्ख्य संख्यार त्रिभुज ट्रायङ्गल पर्ग क्षेत्र स्के गोलाकार सर्कल कम्बा एकापरिचित तिरि हे

ତାଲିକା ପୂରଣ କରିବାର ଆଉ କିଛି ଉଦାହରଣ ଦେଖିବା